ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ଡୁଙ୍ଗରିପାଲି ମଣ୍ଡିରେ ଅବ୍ୟବସ୍ଥା। ଅଳ୍ପ ଧାନ ବିକ୍ରି ପାଇଁ ମିଳୁଛି ଟୋକନ, ସେପଟେ କଟନୀ ଛଟନୀ ସାଙ୍ଗକୁ ମିଳୁନି ବସ୍ତା। ଅନୁଗୁଳ ସାତକୋଶିଆରେ ପୁଣି ଥରେ ବାଘ ଆଣିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ସଫଳ। ପର୍ଯ୍ୟାୟକ୍ରମେ ଧୌରା ଗୋଠକୁ ଯାଉଛନ୍ତି ଲୋକେ। ଅସ୍ଥାୟୀ ଘରେ ସୁବିଧା ସୁଯୋଗ ଦିଆଯାଉଛି କହିଛନ୍ତି ବିଧାୟକ ଏବଂ ଡିଏଫ୍ଓ। ବିଶ୍ୱାସ ଏବଂ ଭରସାର ପ୍ରତୀକ କଟକ ଏସ୍ସିବି ମେଡିକାଲ। ଘଟଣା ଦୁର୍ଘଟଣାରେ ସବୁବେଳେ ଛିଡ଼ା ହୋଇଛି ଏସ୍ସିବି। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କୁ ଯୋଗାଇଛି ନିରବଚ୍ଛିନ୍ନ ସେବା। ଚାରିଦିନରେ 85ରୁ ଅଧିକ ଲୋକଙ୍କ ଅସ୍ତ୍ରୋପଚାର। ୪.୫ ବର୍ଷର ଶିଶୁକୁ ନେଇ ବ୍ରହ୍ମପୁରରେ ହାଇଡ୍ରାମା। ଶିଶୁକୁ ଚୋରି କରି ନେଇଥିବା ଜନ୍ମକଲା ମାଆର ଅଭିଯୋଗ। ପାଳିତ ମା କହିଲା ଫୋପାଡ଼ିବା ପରେ ଆଣିଛି। ପୁଅକୁ ଉତ୍କଳ ବାଳାଶ୍ରମରେ ରଖିବା ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଏସ୍ପି କହିଲେ ଡିଏନ୍ଏ ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ। ରଥଯାତ୍ରା ପୂର୍ବରୁ ପୁରୀରେ ସୁରକ୍ଷା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ରାପିଡ୍ ଆକ୍ସନ ଫୋର୍ସର ମକ୍ ଡ୍ରିଲ୍। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଏବଂ ତିନି ରଥର ସୁରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ଉପରେ ଫୋକସ୍। ସେପଟେ ବିଶ୍ୱ ନିୟନ୍ତାଙ୍କ ଚାଲିଛି ଅଣସର ସେବା। ଆଜି ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ।